ବାଡ଼େ ଖୁବ୍ ବାମ୍ବା ହିରୋ ଭଳିଆ ମାଡ଼ିଯାଉଛି। କ'ଣ କ'ଣ କହିବୁ ମୋତେ? ଭଗବାନ ସେ କୋଉଠି ବସିଲାଣି ବାବା? ଦେଖ କୁନୁ ଯାଇ କୋଉଠି ବସିଛି ବୁଝୁ। କୁନୁ କାଇଁ ସେ ଦେଖେ କୁନୁ ସେ ଉପରେ ବସିଛି, ତାକୁ ଡାକେ। ଓଏ ଏଟା ତ ଖାଲି ଖାଇ ଜାଣିକି ଡାକୁନୁ ତାକୁ, ସେ ଉପରେ ବସିଛି, ଡାକେ। କୁନୁ ଆସେ, ନେ ପିଜୁଳି ନେ। କୁନୁ ଏ ପିଜୁଳି ନେ, ସେଠି କ'ଣ କରୁଛି ସିଏ? କୁନୁ କୁଆଡ଼େ ଗଲା? କୁଆଡ଼େ ଗଲା? ଡାକିଲୁ ଡାକିଲୁ, କୁଆଡ଼େ ଗଲା କୁନୁ? କୁନୁ ପଳେଇଲା, କୁନୁ ପଳେଇଲା। ଯା ତୁ ଏଇନା ଏକୁଟିଆ ରହ, କୁନୁକୁ ଡାକେ, ସେ ଉପରେ ବସିଛି। ଆଇଲୁ ଯିବା ତାକୁ ଡାକିବା, ଆସେ କୁନୁକୁ ନେଇକି ଆସିବା। ଆସ ଆସ, ଆମେ କୁନୁକୁ ନେଇକି ଆସିବା। କୁନୁ ଦେଖୁନୁ କୁଆଡ଼େ ପଳେଇଲା, କୁନୁ କୁଆଡ଼େ ଗଲା? କୁନୁ ବେବି ଆସେ ଜଲ୍ଦି, ଦେଖିଲୁ ସେଠି କୋଉ ଉପରେ ତୁ ବସିଛୁ? ତୁ କାଇଁ ମୋତେ ଦେଖାଯାଉନି? ଆସେ ପଳେଇ ଆସେ, କୁନୁ ପଳେଇ ଆସେ। ହେଲେ ବୁଧୁ କୁନୁ କାଇଁ, ବୁଧୁ କୁନୁ କାଇଁ, କୁନୁ ଏ ଯାହା ହଉ ଆମ ଉପର ଗୁରା ହାତ ପାଉନି ସବୁ ସଫା କରିଦେଲା। ଯେଉଁ କହିବୁ ତୋ ସାଙ୍ଗ ସିଆଡ଼େ ଉପରେ ଲାଖିକି ଅଛି, ତୁ ଯାଉନୁ ତାକୁ ଆଣିବୁ। ଏରେ ବାଡ଼େଇ ବି ଧରିକି ଦେଖିବୁ ଏଇନା, ବାଡ଼େଇବି ତୋତେ, ବେଶୀ ଦୁଷ୍ଟ ହେଉଛି ଏଇଟା ଗୋଟେ। ବୁଧୁ ନା ଫୁଧୁ, ଏ ଦେଖ କୁନୁ ଉପରେ ଛିଙ୍କୁଛି କେମିତି। ତୁ ଯା ଯା ତଳକୁ, ଯା ଯା ତଳକୁ, ଯା। ହଁ ଓହ୍ଲେଇବା ତ ଶିଖିଗଲୁଣି ଆଉ, ଯା ଯା ତାକୁ ନେଇକି ଆ। ପଳେଇଆ, ଆସିପାରୁନୁ, ବହୁତ ଦୂରକୁ ପଳେଇଲୁ କି? ଫୁର୍ ତୁ କାଇଁ ସେ ଉପରକୁ ଯାଇଛୁ? ତୁ ତ ଏଇ ତଳେ ଉଡ଼ିଥାନ୍ତୁ। ଆ ପଳେଇଆ, ଆସିପାରୁନୁ, ଆସେ ଆ। ଫୁର୍ କୁଆଡ଼େ, ପୁଣି କୁଆଡ଼େ ଆଇଲୁ, ପୁଣି କୁଆଡ଼େ ଆଇଲୁ ତୁ? କୁନୁ ବା ଉପରେ, କୁଆଡ଼େ ଖୁବ୍ ବାମ୍ବା ହିରୋ ଭଳିଆ ମାଡ଼ିଯାଉଛି। କ'ଣ କ'ଣ କହିବୁ ମୋତେ? ଆସିକି କୋଳ ଉପରେ ବସି ପଡ଼ିଲା, କ'ଣ କହୁଛୁ? କୁନୁ କେମିତି ଆସିବ? କୁନୁ ଉପରୁ ଆସିପାରୁନି, କେମିତି ଆଣିବା ଆମେ କୁନୁକୁ, କେମିତି ଆଣିବା? ତୁ ଗୋଟେ ଚିନ୍ତା କର, ତୁ ସବୁବେଳେ ତ ଏତେ ଇନଭେଷ୍ଟିଗେଟ୍ କରୁଛୁ, କହ କେମିତି ଆସିବ କୁନୁ? ମୋ ଡ୍ରେସ୍ ଚିରିବୁନି ନହେଲେ ବାଡ଼େଇବି ଧରିକି ତୋତେ। କୁନୁ ସବୁଯାକ ଅଳନ୍ତୁ ସଫା କରିସାରିଲୁଣି, ଆସେ ଭାରି। ଦେଖେ କୁନୁ କେଉଁଠି ବସିଛି, ଦେଖୁଛୁ ନା? ଦେଖିଲୁ ନିଦ ମାଇଲାଣି? ବାବାରେ ନିଦ, କେତେ ନିଦ ମାଇଲାଣି ବାବାରେ ନିଦ। ପଳେଇଆ, ତୁ ଆସିପାରିବୁନି କାହିଁ ସେ ଉପରକୁ ଯାଇଛୁ? କେତେବେଳେ ପଶିଗଲୁଣି ଭାଇ? ଆରେ ବୁଧୁ ତୁ କେତେବେଳେ ଘର ଭିତରେ ପଶିଗଲୁଣି? ହଉ ତୁ ପଶିକି ଥା। କୁନୁ ଏଥର କୁନୁ ପଳେଇଲା, ଏଥର ଘରେ ସାଙ୍ଗ ଉପରକୁ ଗୋଟେ ପଳେଇଛି। ତତେ ମୁଁ ଉପରକୁ ଯିବାକୁ କହିଥିଲି, ଆଉ ଉପରକୁ ଯିବୁନି ହେଲା, ସୁନା ପିଲା ଶୋଇପଡ଼ ଏଥର। ବୁଧୁ ଶୋଇପଡ଼, ତତେ ନିଦ ମାଇଲାଣି, ଶୁଶୋଇ ବାଏ।